ନିରୀହ ଲୋକଙ୍କୁ ରିଲିଫ୍ ଦେବା ନାମରେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ ଜାରି ରଖିଥିବା ସମୟରେ ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳର ସଦସ୍ୟ ଏବଂ ଭଣ୍ଡାରୀ ପୋଖରୀ ପ୍ରଖଣ୍ଡ ବଜରଙ୍ଗ ଦଳର ସଦସ୍ୟମାନେ ସୂଚନା ପାଇ ସେଠାରେ ପହଞ୍ଚିଥିଲେ। ସେଠାରେ ଲୋକଙ୍କୁ ପୂଜାସୁଜା କରିବା ପରେ କଟକରୁ ଆସିଥିବା ଖ୍ରୀଷ୍ଟିଆନମାନଙ୍କୁ ତୁରନ୍ତ ଏ ସ୍ଥାନ ଛାଡ଼ି ଚାଲିଯିବା ପାଇଁ ତାଗିଦ କରିଥିଲେ। ଏ ସମାଜରେ ହିନ୍ଦୁ ସମାଜକୁ ଭାଗଭାଗ କରିବା ପାଇଁ ହୀନ ପ୍ରୟାସ କରୁଛନ୍ତି, ସେମାନେ କୌଣସି ଆଇନ ଅନୁସାରେ କାର୍ଯ୍ୟ କରୁନାହାନ୍ତି, ବେଆଇନ ଭାବରେ ଲୁଚି ଛପି ଘରେ ବସି କାହାକୁ ଟଲିଟେ ଦେଉଛନ୍ତି, କାହାକୁ କିଛି ଅର୍ଥ ଆକାରରେ ଦେଉଛନ୍ତି, କାହାକୁ କିଛି ରୋଜଗାରର ହୀନ ବାହାନା ଦେଖାଇକି ଧର୍ମ ପରିବର୍ତ୍ତନ କରୁଛନ୍ତି। ଇଏ ସମଗ୍ର ହିନ୍ଦୁ ସମାଜ ପାଇଁ ଗୋଟେ ବିରାଟ ଷଡ଼ଯନ୍ତ୍ର, ଆକୁ ହିନ୍ଦୁ ସମାଜ ସଚେତନ ହେବା ସହିତ ସ୍ୱର ଉତ୍ତୋଳନ କରିବା ଦରକାର। ବିହାର ସଂସ୍ଥା ଗୋଟେ ଆସିଛି, ସେ ତରଫରୁ ଆପଣଙ୍କୁ ଘର ଦିଆଯିବ। କହିଲେ ଠିକ୍ ଅଛି, ଆପଣ ଯଦି କହୁଛନ୍ତି ଆମକୁ କିଛି ସହାୟତା ଦେବେ ତାହେଲେ ଆମେ ଆଗେଇବୁ ଆଉ। ତାପରେ ଘର ଯେତେବେଳେ ଆରମ୍ଭ ହେଲା 2005 ବେଳକୁ, ସେ ଘର ସବୁ କମ୍ପ୍ଲିଟ୍ ପାଇଁ ସେମାନେ ଦିଦିମାନଙ୍କୁ ପଠାଇଲେ, ସେ ଛୁଆଙ୍କୁ ପଢ଼େଇଲେ। ପଢ଼େଇ ସାରିଲା ପରେ ଘର ବନା ଚାଲିଲା, ପିଲର ଯେତେବେଳେ ହେଲା ସେ ପିଲର କଥା ବି କୁହାହେଲା, ସାର୍ ଏମିତି ଘର କରୁଛନ୍ତି ପିଲର ନାହିଁ ଆଉ ରହିବେ କେମିତି। ସେ କହିଲେ ଏଇଟା ଆମର ସବୁଆଡ଼କୁ ଏଇମାନେ ଖ୍ରୀଷ୍ଟିଆନ ପାଇଁ ଏମାନଙ୍କୁ ଦିଆହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସେମାନେ ଯଦି ରିଲିଫ୍ ଦେବା ପାଇଁ ଆସିଥିଲେ ବଜରଙ୍ଗ ଦଳର ସଦସ୍ୟମାନଙ୍କୁ ଦେଖି ପଳାଇଥିଲେ କ'ଣ ପାଇଁ, ସେମାନଙ୍କ ଉଦ୍ଦେଶ୍ୟ କ'ଣ? ଗତ କିଛି ଦିନ ତଳେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଏଜେଣ୍ଟମାନେ ଭଣ୍ଡାରୀ ପୋଖରୀ ଅଞ୍ଚଳର କିଛି ଆଦିବାସୀ ସାହିକୁ ପ୍ରବେଶ କରି ଆଦିବାସୀ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଥିବା ଅଭିଯୋଗ କରିଛନ୍ତି କିଛି ନିରୀହ ଆଦିବାସୀ ଲୋକ। ପିଛାପଟରେ ଲୁକାୟିତ ଭାବରେ ତାଙ୍କୁ ରିଲିଫ ଦବା ବାହାନାରେ ଧର୍ମାନ୍ତିକରଣ କରୁଥିବା ସମୟରେ ମୁଁ ସେ ସମସ୍ୟାକୁ ଦେଖିକି ତାଙ୍କୁ ପ୍ରତିକ୍ରିୟା କରିଥିଲି ଏବଂ ସେମାନେ ମୋର ପ୍ରତିକ୍ରିୟାକୁ ଶୁଣିକି ସେମାନେ ପଳାୟନ କରିଥିଲେ ଏବଂ ତାପରେ ମୁଁ ଆସିକି ଥାନାରେ ମଧ୍ୟ ଗୋଟେ FIR ଦେଇଥିଲି। ଉକ୍ତ ଥାନାର ପ୍ରଶାସନ କ'ଣ ବିହିତ କାର୍ଯ୍ୟ ନେଉଛନ୍ତି ଆଗାମୀ ଦିନରେ ଦେଖିବୁ, ନଚେତ ପରବର୍ତ୍ତୀ ସମୟରେ ଆମେ ଏହାକୁ ଆନ୍ଦୋଳନର ରୂପାନ୍ତରିତ କରିବୁ। ସମସ୍ତ ହିନ୍ଦୁ ହିନ୍ଦୁ ହୋଇ ରୁହନ୍ତୁ, କୌଣସି ଖ୍ରୀଷ୍ଟିଆନ ଅଲଗା ଧର୍ମର ପ୍ରଲୋଭନରେ ହିନ୍ଦୁ ଧର୍ମ ଛାଡ଼ନ୍ତୁ ନାହିଁ। ସନାତନ ଧର୍ମ ଏକ ସର୍ବଶ୍ରେଷ୍ଠ ଧର୍ମ, ସେ ଧର୍ମକୁ ଧର୍ମରେ ରୁହନ୍ତୁ। ତେବେ ଏ ନେଇ ଭଣ୍ଡାରୀ ପୋଖରୀ ଓ ଭଦ୍ରକ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଆଗାମୀ ଦିନରେ ଏହି ଧର୍ମ ପରିବର୍ତ୍ତନ ରୋକିବା ପାଇଁ ଭଦ୍ରକ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ସଦସ୍ୟମାନେ ଦାବି କରିଛନ୍ତି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।